ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ସିନ୍ଦୁରର ଅଧିକାର ଧାରାବାହିକ ଦେଖୁଥାନ୍ତି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି, ଫାଇନାଲି ଉର୍ବିକୁ ତାଙ୍କ ମା ଓ ତାଙ୍କ ଆଈ ବୁଝେଇଲା ପରେ ଉର୍ବି ରାଜି ହେଲେ ମିଟୁକୁ ବାହା ହେବା ପାଇଁ ଓ ଇତି ଆର ବାହା ହେଲେ ଓ ଉର୍ବି ମିଟୁ ଦୁହେଁ ବେଦିରେ ବସିଲେ ଓ ବାହା ହେଲେ ଓ ମଥାରେ ସିନ୍ଦୁର ଦେଲେ ଆରବ ଇତିଙ୍କର ଓ ମିଟୁ ଦେଲେ ଉର୍ବିଙ୍କ ମଥାରେ ସିନ୍ଦୁର ଓ ମଙ୍ଗଳସୂତ୍ର ପିନ୍ଧିଲେ। ଓ ଏହାପରେ ବ୍ରାହ୍ମଣ କହୁଛନ୍ତି ଆରବକୁ ଯେ ସେ କହିବା ପାଇଁ ଯେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେମିତି ଅନ୍ୟ କେହି ପଶିବେନି ଆଉ ସାରା ଜୀବନ ସୁଖରେ ଦୁଃଖରେ ସାଥୀ ହେଇ ରହିବେ। ଏହାପରେ ଆରବ ସେ କଥା କହିଛନ୍ତି ଇତିକୁ ଓ ଇତି ମଧ୍ୟ ସେମ୍ କଥା କହିଛନ୍ତି ଆରବକୁ। ସେପଟେ ଉର୍ବିକୁ କହିଛନ୍ତି ମିଟୁ, କିନ୍ତୁ ମିଟୁକୁ ଉର୍ବି କହୁନାହାନ୍ତି। ଏହାପରେ ତାଙ୍କ ଆଈ କହୁଛନ୍ତି, ନନା ଯାହା କହିଲେ କହିଦେ ମା। ଏହାପରେ ଉର୍ବି ରାଗି କରି କହୁଛନ୍ତି, ହଁ, ମୁଁ ତୁମ ସୁଖ ଦୁଃଖରେ ସାଥୀ ହେବି ଆଉ ତୁମେ ଯାହା କହିବ ମୁଁ ସେଇଆ କହିବି ଆଉ ସ୍ତ୍ରୀର ଧର୍ମ ପାଳିବି। ସେପଟେ ନନା କହିଛନ୍ତି ଦୁହିଁଙ୍କୁ କଉଡ଼ି ଖେଳିବା ପାଇଁ ଓ ଏହାପରେ ଆରବ ଇତି କଉଡ଼ି ଖେଳିଛନ୍ତି। ଏପଟେ ଉର୍ବି ଓ ମିଟୁ ଖେଳୁଛନ୍ତି ଓ ମିଟୁ ହାତ ଖୋଲୁନାହାନ୍ତି କଉଡ଼ି ପାଇଁ ଓ ଉର୍ବି ରାଗି କରି ମିଟୁଙ୍କ ସହିତ ବାହୁଛନ୍ତି, ତାଙ୍କ ଇଚ୍ଛା ବାହାଘରେ ନାହିଁ। ସେପଟେ ସମସ୍ତେ ଖୁସି ହେଉଛନ୍ତି ବାହାଘରକୁ ନେଇକି ପରିବାର ଲୋକେ। ଦର୍ଶକ ବନ୍ଧୁ, ଆପଣ ଆଗାମୀ ମଧ୍ୟରେ ଦେଖିବାକୁ ପାଇବେ ଦୁହିଁଙ୍କର ବାହାଘର ସରିଯାଇଛି ଓ ଝିଅ ବିଦାୟ ହେଉଛନ୍ତି ଓ କାନ୍ଦୁଛନ୍ତି ଇତି ଓ ଉର୍ବି ଓ ଏପଟେ ତାଙ୍କ ପରିବାର ଲୋକଙ୍କୁ ଧରି ଜାବୁଡ଼ି କାନ୍ଦୁଛନ୍ତି ଓ ବହୁତ କାନ୍ଦୁଛନ୍ତି ଇତିଙ୍କ ମା। ଦର୍ଶକ ବନ୍ଧୁ, ଯଦି ଅଧ୍ୟାୟଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍